ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖି ପୁଲିସକୁ ଜିମା ଦେଲେ ବଜରଙ୍ଗ ଦଳର କର୍ମୀମାନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖାଳମୁହାଣୀ ଛକରେ। ପିକଅପ୍ ଭ୍ୟାନ୍ ଜବତ କରିବା ସମେତ 8ଟି ଗୋରୁ ଉଦ୍ଧାର କରିଛି ବାଲିଆପାଳ ପୁଲିସ। ପ୍ରାୟ ରାତିରେ ଗୋରୁ ବୋଝେଇ କରି ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଯାଉଥିଲା ବେଳେ ବଜରଙ୍ଗ ଦଳର କର୍ମୀମାନେ କୌଣସି ସୂତ୍ରରୁ ଖବର ପାଇ ଖାଳମୁହାଣୀ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଚତୁରତାର ସହିତ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା ବେଳେ ଖବର ପାଇ ବାଲିଆପାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜେସିଏଲ୍ ଟିଭି। ହରିଣ କୁମାର ମହାନ୍ତି। ମୁଁ ବାଲିଆପାଳ ବଜରଙ୍ଗ ଦଳର ସଂଯୋଜକ ଭାବେ କାର୍ଯ୍ୟକାରୀ। ଏ ଯେଉଁ ଗୋରୁ ଗାଡ଼ି ଧରିଲେ, କେଉଁଠୁ ହେଲେ? ଗୋରୁ ଗାଡ଼ି, ଆଜିକାଲି ବାଲିଆପାଳରେ ବହୁତ ମାତ୍ରାରେ ଗୋ ଚାଲାଣ ହେଉଛି ଆଉ ଗୋ ମାଫିଆ ମାନେ ବିଭିନ୍ନ ପ୍ରକାର ପଦ୍ଧତିରେ ଗୋମାତାକୁ ବୋଝେଇ ଗାଡ଼ି ହେଉ ବା ଗୋଟିଏ ଗୋଟିଏ ଚଲେଇ ଚଲେଇ ହେଉ ବା ଡଙ୍ଗା ଦେଇ ହେଉ, ଏମିତି ବିଭିନ୍ନ ପ୍ରକାର ଅମାନସିକ ଭାବେ ଗୋମାତାକୁ ଚାଲାଣ କରୁଛନ୍ତି। ଆଜି ଖାଳୁଆଣୀ ଛକରୁ ହଠାତ୍ ଖବର ଆସିଲା କି କିଛି ଗୋ ବୋଝେଇ ଗାଡ଼ି ଚାଲିଛି। ଦୁଇ ତିନିଟା ଚାଲିଥିଲା ଏବଂ ଏହି ଗୋଟିଏ ଗାଡ଼ିରେ ଅମାନସିକ ଭାବେ ବହୁତ ସ୍ପିଡ଼ରେ ଗାଡ଼ି ଚାଲିଥିଲା ଏବଂ ଦ୍ରୁତ ଗତିରେ ଚାଲିଥିଲା। ଗୋଟିଏ ଲୋକକୁ ମଧ୍ୟ କୁଟେଇ ଦେଇଥାନ୍ତା। ତ ଗାଡ଼ି ବାଲାନ୍ସ ଫେଲ୍ ହେଇ ଗୋଟିଏ ଗଛରେ ବାଡ଼ି ହେଲା। ଗଛରେ ବାଡ଼ି ହେଲା ପରେ ତାକୁ ସ୍ଥାନୀୟ ଲୋକ ତାକୁ ଅଟକ ଦେଖିଲେ। ଦେଖିଲା ପରେ ଖବର ଦେଇଥିଲେ? ମଧ୍ୟରେ ଖବର ଦେଲେ। ତା ମଧ୍ୟରେ ସେ ଆମେ ବଜରଙ୍ଗ ଦଳ ଯାଇ ପହଞ୍ଚିଲୁ। ବଜରଙ୍ଗ ଦଳକୁ ଖବର ଦେଇଥିବା ହେତୁ ଆମେ ଯାଇ ସେଠି ପହଞ୍ଚିଲୁ, ଯାହାଦ୍ୱାରା ସେଠି ଦେଖିଲୁ ଅମାନସିକ ଭାବେ ମାନେ ଗୋରୁ ଚାଲାଣ ହେଉଥିଲା। ଗୋ ଚାଲାଣ ଚାଲିଥିଲା ଏବଂ ଦୁଇଟି ଗାଡ଼ି ପାସ୍ ହେଇଗଲା କହିଥିଲେ ଏବଂ ଗୋଟେ କାର୍ ମଧ୍ୟ ସେଥିରେ ଥିଲା ଏବଂ ସାଇଡ଼ରେ ଗୋ ମାଫିଆ ମାନେ ତାକୁ ଏସ୍କର୍ଟ ଦେଇ ଚାଲିଥିଲେ। କେତୋଟି ଗୋରୁ ବାହାରିଲା? ସେଥିରେ ମିନିମମ୍ ଆଠ। 8ଟାରୁ 10ଟା ଗୋମାତା ଥିଲେ। ତ ବର୍ତ୍ତମାନ ଥାନାରେ ଜିମା ଦେଇଛନ୍ତି? ଥାନାରେ ଆସି ଜିମା ଦେଲେ। ସୁରକ୍ଷିତରେ ଯେ ଥାନା ଆଉ ମଧ୍ୟ ଯାଇ ସେଠି ଗାଡ଼ିଟିକୁ ଆଣିଲେ।